ममिता मेहर मर्डर मामला वोट चारिटारे करागला पूरा क्राइम रो सीन रिक्रिएशन अभियुक्त गोविंद साहू देखाइला डेमो पुलिस छाउणी प्रथमे गोविंद को घटनास्थल तथा ममिता मृतदेह उद्धार होइतिबा स्थान को निया जाइतिला सेठारे ममिता को हत्या परे किपरी पोती पोड़ी देइतिले तार डेमो देखाइछि अभियुक्त महालिंग स्टेडियम रे प्राय 10 रु 15 मिनिट धरी चालीथिला सीन रिक्रिएशन उत्तरांचल डीआईजी ओ बलांगीर एसपी को उपस्थिति रे डेमो देखाइला गोविंद तबे जहां आपण विजुअल देखुचंती ममिता मेहर मर्डर मामला रे आज भोर 4टा रे करागला पूरा क्राइम रो सीन रिक्रिएशन तबे एनी अधिक सूचना देबे हम प्रतिनिधि संतोष जेना सेठारे उपस्थित अछंती संतोष तबे जे अंचल बासी नुआ पूरा राज्य बासी रे हईचई सृष्टि करितिबा बहु चर्चित ममिता मेहर मर्डर मामला आज भोर 4टा रे अभियुक्त को क्राइम स्पॉट को निया जाईथिला एवं सेठारे से किपरी ममिता को पोड़ी सेठारे पोती दिया जाईछि सेने डेमो मध्ये देखाईछि अधिक कोण अपडेट आछि एवं जे ममिता को मोबाइल रे अनेक तथ्य रहितिबा कथा कह जाउछि तबे मोबाइल ने अधिक किछि अपडेट आछि कि मोबाइल मिलिछि कि आउ कोण सब अपडेट आछि घटनास्थल रु संतोष देखु स्वप्ना आज भोर 4टा रे अभियुक्त गोविंद साहू को महालिंग कॉलेज को नियाता एवं जोठी से मर्डर करितिला से जगह को जाइथिला अर्थात क्राइम स्पॉट को जाइछि क्राइम सीन को रिक्रिएशन करिछि घटनास्थल रे डीजी डीआईजी दीपक कुमार तांको सहित एसपी तांको सहित कलाहांडी एवं बलांगीर रो किछि वरिष्ठ पुलिस अधिकारी माने उपस्थित थिले एवं लगातार भाबरे जो चर्चा आलोचना चोर करथिला जे ममिता को किभल भाबरे से हत्या कला ए घटना रो क्राइम सीन रिक्रिएशन करिया पई गोविंद साहू को खूब शीघ्र महालिंग कॉलेज निकट को निया जइबो एवं ता वर्तमान समय रे सरी सारिछि सकाळु अर्थात भोर भोरु ताकु निया जाइथिला घटनास्थल को एवं पूरा कड़ा सुरक्षा बल भितर कलाहांडी पुलिस बलांगीर पुलिस रो मिलित उद्यम रे ए गोविंद साहू को नियागला एवं आपण जो मोबाइल प्रश्न पचारुथिले मोबाइल वर्तमान सुधा मिली पारिनी पुलिस को एवं पुलिस एक कथा कहुछि काली डीआईजी प्रेस मीट रे तांकर कहिसंती जे तथ्य प्रमाण नष्ट करबा पई टायर एवं डेस्क बेंच को जाळी पोडि दैछंती एवं जेसीबी रे खंड खंड करी ममिता को खंड विखंड एवं यहाँ पर कथा आसुला जे आशा करा जाउछि जे मोबाइल को भी गोविंद साहू पोड़ी दे थाई पारे बोली पुलिस संदेह करुछि कहीं पुलिस को एजाबत मिली पारिनी मोबाइल किंतु एबे देखंतु जे पुलिस रो तदंत को नै एबे अनेक प्रश्न उठिलानी गोटिए पटे जोटी जो थानार आईआईसी केस रखिलेनी से थानार आईआईसी के गाँ थानार आईआईसी को सस्पेंड कर दिगला किंतु जो थानार आक्यूज रहिला जोटु अपराधी फेरार हला से थानार आईआईसी एबे केस तदंत करुछंती गोटिए पटे मोबाइल रे किसी बड़ बड़ लोकंर भिडियो थिवा कथा सामना को आसुला किंतु पुलिस कहूँ एवं से मोबाइल गुड़ी को तरली जाइछि वे तो ताकू पोड़ी दिया जाई थाई पारे एमती अनेक घटना मन भितर वर्तमान समय उंकी मारुछि जे राती अधिया भोरु काहेकि सीन रिक्रिएशन करिया को नौछि लोकं को गणमाध्यम को काहेकि पुलिस भय करुछि एवं बड़ कथा होछि जे ममिता घटना रे गो राष्ट्रमंत्री कैप्टन दिव्यशंकर मिश्र भली बड़ लोकं को ना एवं छंदी जाइछि ए घटनार स्पष्टता पुलिस किछि देलानी कि एवं जो माने सेक्स रैकेट झियो चोरा चलाण एवं जो उपभोगशाला जो मान दायित्व नहीं थे जो मैंने बड़ बड़ लोक झील जगाऊ से कौन संप्रति अच्छी ए कथ को पुलिस कौट ना कौट चणदेखा करपर्यंत सामना को आनी पारिना ये सब भितर अपेक्षा कर समय को जितेबाला डीआईजी गोटे पर गोटे प्रेसमिट कर सत कितु एजावत गोटे क्राइम केस्रे मन सन्तुष्टि अर्थात आम को क्राइम सीन एवं क्राइम प्लट एवं क्राइम रूरा सीन न डीआईजी सामना को आणु ना घटनार सुपरविजन डीआईजी निजे करसपी अच्छा एवं जन डीएसपी बट्ट मिश्र से वर्तमान केस्र आयु अच्छा जे तदंत कर बलांगीर पुलिस नौ नौटी टीम गठन करी तथ्य प्रमाण साउटुची एवं जो केते जन ना गोविंद साहू सीधा सीधा जेरार जो मान नहीं वर्तमान समय पुलिस इंट्रोगेट कर लोक अटक रखी आप जानते सूचना देते मुख्य अभियुक्त जी गोविंद साहू रही सी अनेक लोक संप्रति पुलिस आगे बयान दे
ତେବେ କେବଳ ଗୋବିନ୍ଦ ସାହୁ ହିଁ ଡେମୋ ରିକ୍ରିଏସନ୍ ପାଇଁ ଯାଇଛନ୍ତି ଏବଂ ଆଉ ଆଗକୁ କାହାକୁ ଡେମୋ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ନିଆଯାଇପାରେ କି? କାହିଁକିନା ଘଟଣାରେ ମଧ୍ୟ ମମିତାଙ୍କ ମୋବାଇଲ୍ ଏପର୍ଯ୍ୟନ୍ତ ହସ୍ତଗତ କରାଯାଇନି, ମୋବାଇଲ୍କୁ ମେଲ୍ଟ କରିଦିଆଯାଇଛି ବୋଲି ଯାହା ଅପଡେଟ୍ ଆସୁଛି। ତେବେ ମୋବାଇଲ୍ରେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଥିବା ଚର୍ଚ୍ଚା ହେଉଛି ଏବଂ ଏଥିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଅଛି ବୋଲି ମଧ୍ୟ ବିଜେପି ସିଧାସଳଖ ଅଭିଯୋଗ ଆଣୁଛି ଏବଂ ତାହା ପ୍ରତିବାଦରେ ଗତକାଲି ବଲାଙ୍ଗୀର ମଧ୍ୟ ବାରଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଡେମୋ ଆଉ କାହାକୁ ନେଇ କ୍ରାଇମ୍ ସ୍ପଟକୁ ନିଆଯାଇପାରେ କି? ଦେଖନ୍ତୁ ସ୍ୱପ୍ନା, କ୍ରାଇମ୍ ଇନଭେଷ୍ଟିଗେସନ୍ କହୁଛି ଯେ ମେନ୍ ଆକ୍ୟୁଜ୍ ଅର୍ଥାତ୍ ଯେ ହତ୍ୟାକାରୀ ଯେ ହତ୍ୟା କରିଛି ତାଙ୍କ ସଂଖ୍ୟା ହେଉଛି ଜଣେ। କୁହାଗଲା ଯେ ୱାଗନର କାର୍ ଭିତରେ ଗୋବିନ୍ଦ ସାହୁ ପ୍ରଥମେ ମମିତାଙ୍କୁ କହିଲା ଯେ ମମିତା, ଯେକୌଣସି ତଥ୍ୟ ପ୍ରମାଣ ତୁମ ପାଖରେ ଅଛି ସେଇଟା ଯେମିତି ଭାଇରାଲ ନ ହୁଏ, ମୁଁ ବନେଇଥିବା ଇଜ୍ଜତ ଯେମିତି ମାଟିରେ ନ ମିଶେ, ଏତେ ବଡ଼ ଅନୁଷ୍ଠାନ ଦାୟିତ୍ୱରେ ମମିତା ଅଛନ୍ତି କିନ୍ତୁ କାହିଁକି ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ କଥାରେ ମମିତା ରାଜି ହୋଇନଥିଲେ, କଳା ସାମ୍ରାଜ୍ୟର କଳା କଥାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଜିଦ୍ ଧରିଥିଲେ, ଅଡ଼ି ବସିଥିଲେ। ଯେଉଁ କଥା ମମିତାଙ୍କୁ କାଳ କରିଥିଲା ଏବଂ ଯେଉଁ କଥା ମମିତାଙ୍କ ପାଇଁ କାଳ ସାଜିଥିଲା ପରେ ଗାଡ଼ି ଭିତରେ ତଣ୍ଟି ଚିପି ମମିତାଙ୍କୁ ହତ୍ୟା କରିଥିଲା ଗୋବିନ୍ଦ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟା କରିସାରିବା ପରେ ସହଯୋଗୀ ରାଧେକୁ ଡାକିଥିଲା ଏବଂ ଅନ୍ୟମାନଙ୍କୁ ଡାକିଥିଲା କିଭଳି ଭାବରେ ତାକୁ ପୋତାଯିବ, କିଭଳି ଭାବରେ ତାକୁ ପୋଡ଼ାଯିବ, ପ୍ରମାଣ କିଭଳି ଭାବରେ ନଷ୍ଟ କରାଯିବ, ଏ ଘଟଣାକୁ ବିଶେଷ ଭାବରେ ଗୁରୁତ୍ୱାରୋପ କରି ଅନ୍ୟମାନଙ୍କୁ ସାମିଲ କରିଥିଲା। ଯେହେତୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଏବଂ ଯେହେତୁ ମୁଖ୍ୟ କାରପଟଦାର ଗୋବିନ୍ଦ, ଗୋବିନ୍ଦ ପଛରେ ଅନେକ ଲୋକ ଥାଇପାରନ୍ତି, ଗୋବିନ୍ଦକୁ ଅନେକ ଲୋକ ସାହାଯ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କରିଥାଇପାରନ୍ତି, କିନ୍ତୁ ଏ ସବୁ ଜିନିଷର ମୁଖ୍ୟ ଅଭିଯୁକ୍ତ ହେଉଛି ଗୋବିନ୍ଦ ସାହୁ, ଯେଉଁଥିପାଇଁ ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଛି ଏବଂ ତା ପାଖରୁ ହିଁ ସିନ୍ ରିକ୍ରିଏସନ୍ କରିଛି ଏବଂ ସିଏ କହିଥିବା କଥା ଏବଂ ଅଟକ ରଖାଯାଇଥିବା କହିଥିବା କଥା ଏବଂ ରାଧେ କହିଥିବା କଥାକୁ ପୋଲିସ ସମସ୍ତଙ୍କ ସହିତ ସାମଞ୍ଜସ୍ୟ କରାଇଛି, ମେଳ କରାଇଛି ଏବଂ ଏଥିରୁ ଯେଉଁ ନିଷ୍କର୍ଷ ବାହାରିଛି କ୍ରାଇମ୍ ସ୍ପଟକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ରେ ସେଇ କଥା ଯଦି ସାମ୍ନାକୁ ଆସିଥିବ ବୋଧହୁଏ ଆଉ କାହାକୁ ପୋଲିସ କ୍ରାଇମ୍ ସ୍ପଟକୁ ନେଇକି ଯିବା ଅସମ୍ଭବ, କାହିଁକିନା ଗୋଟିଏ ଥର ହିଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଏ ଯେ ମୁଖ୍ୟ ଅଭିଯୁକ୍ତ ସିଏ ହିଁ କ୍ରାଇମ୍ ରିକ୍ରିଏସନ୍ କରିବ ଏବଂ ସିଏ ହିଁ ପୁରା କ୍ରାଇମ୍ର ଠିକଣା କହିବ ଏବଂ ତାକୁ କେଉଁମାନେ ସହଯୋଗ କରିଥିଲେ, ସେ କେମିତି କ'ଣ ସେଠି ଅପରାଧ ଘଟେଇଥିଲା, ଅପରାଧ ଘଟେଇବା ସମୟରେ ତା ପାଖରେ କିଏ ଉପସ୍ଥିତ ଥିଲେ, ତାକୁ କିଏ ସହଯୋଗ କରିଥିଲେ ଏବଂ ତାକୁ ସାହସ କିଏ ଦେଇଥିଲେ, ଏ କଥା ସାମ୍ନାକୁ ଆଣିବ ଏବଂ ସିନ୍ ରିକ୍ରିଏସନ୍ ହୋଇସାରିବା ପରେ ଏବେ ଗୋଟିଏ ବଡ଼ କଥା ଯେ ଅପରାଧୀ ପଛରେ କିଏ, ଅପରାଧ କେଉଁଠୁ ସାହସ ପାଇଲା ଏବଂ ଅପରାଧୀ ପୂର୍ବରୁ କେଉଁ କେଉଁ ଅପରାଧ କରିଛି ଏବଂ ଯେଉଁ ବଡ଼ ବଡ଼ ଲୋକ ଏ ଘଟଣାରେ ଯୋଡ଼ି ହୋଇଛନ୍ତି ସେମାନେ କିଭଳି ଭାବରେ ସାମ୍ନାକୁ ଆସିବେ ଏବଂ ଗୋବିନ୍ଦକୁ ସାହାଯ୍ୟ କରିଥିବା, ଗୋବିନ୍ଦ ସାହାଯ୍ୟ କରିଥିବା ଲୋକଙ୍କର କିଭଳି ଭାବରେ ପର୍ଦ୍ଦାଫାସ ହେବ, ଏ ଘଟଣାକୁ ପୋଲିସ ବା ନିଶ୍ଚିତ ଭାବରେ ଦୃଢ଼ତାର ସହିତ ଦେଖିବାର ଅଛି ଏବଂ ଏ ଘଟଣାକୁ ବିଶେଷ ଭାବରେ ଫୋକସ୍ କରିବାର ଆବଶ୍ୟକତା ଅଛି। କିନ୍ତୁ ପୋଲିସ କେବଳ ଗୋବିନ୍ଦ ସାହୁ, ରାଧେ ଏବଂ ଅଟକ ରଖିଥିବା ଲୋକ ଏବଂ ସିନ୍ ରିକ୍ରିଏସନ୍ ପାଖରେ ଅଟକୁଛି, ଏପର୍ଯ୍ୟନ୍ତ ସ୍କୁଲର ଘୋଟାଲା କ'ଣ, ଯେଉଁ ସ୍କୁଲର ପ୍ରିନ୍ସିପାଲଙ୍କୁ ନେଇ ଏଭଳି ଘଟଣା ଘଟିଲା, ସ୍କୁଲ ପଛରେ କ'ଣ ହେଉଥିଲା, ସ୍କୁଲର ପ୍ରିନ୍ସିପାଲ କ'ଣ ଜାଣିଥିଲେ, ସ୍କୁଲର ପ୍ରିନ୍ସିପାଲ କ'ଣ ଭାଇରାଲ କରିବାକୁ ଚାହୁଁଥିଲେ, ଏକଥା କେବେ ବି ସ୍ପଷ୍ଟ ଭାବରେ କୌଣସି ପ୍ରକାର ପୋଲିସ କହିପାରୁନାହିଁ। ନିହାତି ଭାବରେ ସିନ୍ ରିକ୍ରିଏସନ୍ ସରିବା ପରେ ଆଶା ରହିବ ଯେ ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଏଥିରେ ଯୋଡ଼ି ହୋଇଛି ପୋଲିସ ସେ ଘଟଣାକୁ ସାମ୍ନାକୁ ଆଣୁ, କାହିଁକିନା କେ ଗାଁ ଥାନାର ଆଇଆଇସିକୁ ଯେତେବେଳେ ସସ୍ପେଣ୍ଡ କରାହେଉଛି, ଯେଉଁ ଥାନାରୁ ଚମ୍ପଟ ମାରିଥିଲେ ଟିଟିଲାଗଡ଼ ଥାନାରୁ, ଯିଏ ସେ ଆଇଆଇସି ବର୍ତ୍ତମାନ କେସ୍ର ତଦନ୍ତ କରୁଛନ୍ତି ଏବଂ ସ୍ପେଶାଲ ଟିମ୍ରେ ସାମିଲ ହୋଇଛନ୍ତି, ଏ ଗୋଟିଏ ଅଜବ କଥା ଏବଂ ଅଜଣା କଥା ଯେ ସମସ୍ତେ ଜାଣିସାରିଲେଣି ଏ କଥା ଯେ ଆଉ କାହାକୁ ଅଜଣା ହୋଇକି ନାହିଁ ଯେ ପୋଲିସ କେଉଁଠି ନା କେଉଁଠି ଚାପରେ ରହୁଛି, ପୋଲିସ ଗୋଟିଏ ବଡ଼ ଇନ୍ଷ୍ଟ୍ରକ୍ସନକୁ ଭିତ୍ତି କରିକି ସେ କାମ କରୁଛି, ତାକୁ ଅର୍ଡର ଯାହା ଆସୁଛି ସେ କାମ ସେୟା କରୁଛି। ନିଶ୍ଚିତ ଭାବେ ସନ୍ତୋଷ, ଆପଣ ଯେଭଳି ସୂଚନା ଦେଉଥିଲେ ଭୋର ଚାରିଟାରୁ ସିନ୍ ରିକ୍ରିଏସନ୍ ସରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ ଅନେକ ଜଣଙ୍କ ନାମ ମଧ୍ୟ ନେଇଛନ୍ତି ଏବଂ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, କିନ୍ତୁ ସନ୍ତୋଷ ଏଠାରେ ଏକ ପ୍ରଶ୍ନ ଉଠୁଛି, କେବଳ ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ ଗିରଫ ହୋଇଛି ସତ, କିନ୍ତୁ ଏହି ସେକ୍ସ ରାକେଟ୍ ପଛରେ ଯେଉଁ ନେତା ମନ୍ତ୍ରୀଙ୍କ କଥା ସାମ୍ନାକୁ ଆସୁଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି? କାହିଁକିନା ପୂର୍ବରୁ ମଧ୍ୟ ମନ୍ତ୍ରୀ ଅରୁଣ ସାହୁ କଥା କୁହନ୍ତୁ କିମ୍ବା ମହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀ ପ୍ରତାପ ଜେନା କଥା କୁହନ୍ତୁ ଏବଂ ଗଜପତି ସୌମ୍ୟରଞ୍ଜନ ମହାପାତ୍ର କେସ୍ରେ ବିକ୍ରମ କେଶରୀ ଆରୁପ କଥା କୁହନ୍ତୁ ଏବଂ ବର୍ତ୍ତମାନ ବଲାଙ୍ଗୀରରେ ଯାହା ଉଠୁଛି ପ୍ରଶ୍ନ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା, ସେ ସମସ୍ତଙ୍କୁ କାହିଁକିନା ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ଆମେ କ'ଣ ଆଶା କରାଯାଇପାରିବ କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସୁକ୍ତ ଭୁକ୍ତ କରାଯିବ ଏ ମାମଲାରେ?
ଦେଖନ୍ତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ବର୍ତ୍ତମାନ ରାଜନୈତିକ ଦଳମାନେ ମାଗୁଛନ୍ତି, ଆଉ ଏଇଥିପାଇଁ ମାଗୁଛନ୍ତି ଯେ ଗୃହ ବିଭାଗର ମୁଖିଆଙ୍କ ପରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଏବଂ ତାଙ୍କ ଇସାରାରେ ଏସବୁ କାମ ହେଉଛି ବୋଲି କୁହାଯାଉଛି। ଏବଂ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ନାଁରେ ଗୋଟିଏ ଅପରାଧର ଅଭିଯୋଗ ରହିବ, ସେ ଜାଗାରେ ଡିଜି, ଡିଆଇଜି, ଏସ୍ପି, ଆଇଆଇସି, ଏସ୍ଡିପିଓ, ଡିଏସ୍ପି ଏମାନେ ଠିକ୍ ଭାବରେ ତଦନ୍ତ କରିବେ, ଏକଥା କେଉଁଠି ନା କେଉଁଠି ଆମକୁ ଭୁଲିଯିବାକୁ ପଡ଼ିବ। ଏକଥା ସମସ୍ତେ ଜାଣିଛନ୍ତି ଯେ ସୁପରିୟର ଅଧିକାରୀ ହେଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏବଂ ଯେତେବେଳେ ଆମର ସିନିୟର ଆମର ବସ୍ ଯେତେବେଳେ ଅପରାଧ କରୁଛନ୍ତି ଆମେ ତାକୁ କିଭଳି ଭାବରେ ସାମ୍ନାକୁ ଆସିବା ଆଣିବା, ଏବଂ ଏକଥା କେବେ ବି ଅସମ୍ଭବ ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ନିଜ ଆଡ଼ୁ ନୀତିନୈତିକତା ଦୃଷ୍ଟିରୁ ତାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଯେହେତୁ ଆସିଲାଣି ସେ ନିହାତି ଭାବରେ ଇସ୍ତଫା ଦେଇଦେବା କଥା, ଏବଂ ଅତିକମ୍ରେ ପୋଲିସକୁ ଖୋଲା ହାତରେ ଛାଡ଼ିଦେବା କଥା ଯେ ପ୍ରକୃତିରେ ଯିଏ ଦୋଷୀ ସିଏ ଦଣ୍ଡ ପାଉ। କାହିଁକି ନା ଆପଣ ଦେଖନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସିଧାସଳଖ ଅଭିଯୋଗ ନ ଆସିଲେ ବି ଏଇଥିପାଇଁ ଅଭିଯୋଗ ଆସୁଛି, ସେ ନିଜେ କହୁଛନ୍ତି କଲେଜ ଛାତ୍ରୀମାନେ ରାତିରେ ପଢ଼ିବା ଦରକାର, ଛାତ୍ରମାନେ ରାତିରେ ପଢ଼ିବା ଦରକାର, କଲେଜକୁ ଆସିଲେ ମୋତେ ୟଙ୍ଗ ୟଙ୍ଗ ଫିଲ୍ ହୁଏ, କଲେଜକୁ ସରକାରୀ ଅନୁଦାନ ଦେବା, ଗୋଟିଏ ଘରୋଇ ସ୍କୁଲକୁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ ଡାକିକି ଆଣିବା, ହେଲିକପ୍ଟରରେ ସରକାରୀ ଟଙ୍କା ଖର୍ଚ୍ଚ କରି ପ୍ରୋଗ୍ରାମରେ ଯୋଗ ଦେବା, ନିହାତି ଭାବରେ ଅହେତୁକ ଅନୁକମ୍ପା ଥିଲା ତାଙ୍କର ଗୋବିନ୍ଦ ସାହୁଙ୍କ ପ୍ରତି, ଏବଂ ତାଙ୍କର କେଉଁଠି ନା କେଉଁଠି ଦୁର୍ବଳତା ଥିଲା ସନ୍ସାଇନ୍ ପବ୍ଲିକ୍ ସ୍କୁଲ ପ୍ରତି, ଯେଉଁଥିପାଇଁ ସେ ଦର୍ଦ୍ଦ ଭରା କଥା କହୁଥିଲେ ଏବଂ ଅନେକ ଗୁଡ଼ିଏ ଗପ ଶୁଣାଉଥିଲେ ସମସ୍ତଙ୍କୁ। କିନ୍ତୁ ଏହା ପଛରେ ଯେ ସେକ୍ସ ରାକେଟ୍, ଝିଅ ଚାଲାଣ, ଏମିତିକି ଉପଭୋଗଶାଳାର ରଙ୍ଗୀନ ରାତି କଥା କୁହାଯାଉଥିଲା ଏବଂ ବିନା ଏସ୍କର୍ଟ ଗାଡ଼ିରେ ସେ ଏକା ଏକା ଯାଉଥିଲେ, ସେଠି ରାତି ଯାପନ କରୁଥିଲେ, ଏକଥା କେହି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆଣୁନାହାନ୍ତି। ଏବଂ ନିହାତି ଭାବରେ ଏଇ କଥା ଆମେ ଆଶା କରିପାରିବା ଯେ ଏଇ କଥାକୁ ଯଦି ସାମ୍ନାକୁ ଅଣାଯିବ ତାହେଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ତାଙ୍କଠୁ ସବୁ କଥା ଆଦାୟ କରାଯିବ ଯେ ପ୍ରକୃତରେ ସେ ସ୍କୁଲରେ ଚାଲିଥିଲା କ'ଣ, ମମତା ମେହେର ପ୍ରିନ୍ସିପାଲ ହିସାବରେ କ'ଣ ଜାଣିଲେ, ଆଉ ସେ କେଉଁ କଥା ପାଇଁ ଗୋବିନ୍ଦକୁ ଡରଉଥିଲେ, ଗୋବିନ୍ଦ କାହିଁକି ଡରୁଥିଲା, କେବଳ ପରକ୍ରିୟା ପ୍ରୀତି ନା ସ୍କୁଲ କାରଣ ଥିଲା, ପରକ୍ରିୟା ପ୍ରୀତି ହୁଏତ ଗୋବିନ୍ଦ ସାହୁଙ୍କର କୌଣସି ପ୍ରକାର ମମିତା ଜାଣିନଥାଇପାରେ, କାହିଁକିନା ମମିତା ଏବଂ ସ୍କୁଲ ମାଲିକ, ସ୍କୁଲ, ତା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏମାନଙ୍କର କେଉଁଠି ସାମଞ୍ଜସ୍ୟ ନାହିଁ। ସାମଞ୍ଜସ୍ୟ ସମସ୍ତଙ୍କ ଭିତରେ ଆସୁଛି ଯେ ପ୍ରାଇଭେଟ୍ ସ୍କୁଲ, ସନ୍ସାଇନ୍ ସ୍କୁଲ, ଏ ସନ୍ସାଇନ୍ ସ୍କୁଲରେ ଚାଲିଥିବା କଳାକାରନାମା ବିଷୟରେ ଏଇଥିପାଇଁ ଜାଣିଥିଲେ, ସେ ସେଠି ଅଧ୍ୟାପିକା ଭାବରେ କାମ କରୁଥିଲେ, ସେଠି ପ୍ରିନ୍ସିପାଲ ମଧ୍ୟ ଥିଲେ, ଏବଂ ସିଏ ହିଁ ଛାତ୍ରୀମାନଙ୍କଠୁ କିଛି ଶୁଣିଥିବେ, ଜାଣିଥିବେ, ଅନେକ ଗୁଡ଼ିଏ ଗୁମର କଥା ଜାଣିଥିବେ, ଏବଂ ଯେଉଁଥିପାଇଁ ସେ କଣ୍ଟା ସାଜିଲେ, ଯେଉଁଥିପାଇଁ ତାଙ୍କୁ ପିଶାଚ ଗୋବିନ୍ଦ ରାସ୍ତାରୁ ହଟେଇଦେଲା ଏବଂ ଏ କଥାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ନଦେବାକୁ ଚାହୁଁଥିଲା, ଏବଂ ପରିବାର ଲୋକେ ଅପହରଣର ଅଭିଯୋଗ ଆଣିବା ପରେ ଆଜି ଗୋଟିଏ ପରେ ଗୋଟିଏ ଘଟଣା ସବୁ ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କର ପର୍ଦ୍ଦାଫାସ ହେଉଛି। ଏ ସବୁ ଭିତରେ ଗୋବିନ୍ଦ ସାହୁକୁ ସିନ୍ରିକେସନ କରିବାକୁ ନିଆଯାଇଛି ସତ, ଗୋବିନ୍ଦ ସାହୁ ଜେଲ୍ ଯାଇଛି ସତ, ରାଧେ ଜେଲ୍ ଯାଇଛି ସତ, ଏମିତିକି ଆହୁରି 5-6 ଜଣ ଲୋକ ବର୍ତ୍ତମାନ ଅଟକ ରଖିଛନ୍ତି, ପୋଲିସ ସେମାନଙ୍କ ଭିତରୁ ଦୋଷୀ ଯାହାକୁ ଚିହ୍ନଟ କରିବ ସେ ମଧ୍ୟ ଜେଲ୍ ଯିବେ। ଏହାପରେ ବି ଗୋବିନ୍ଦ ସାହୁ ପଛରେ କିଏ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ବଡ଼ ବଡ଼ ଲୋକ ତାକୁ କାହିଁକି ସାହାଯ୍ୟ ସହଯୋଗ କରୁଥିଲେ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ସେମାନଙ୍କୁ ଯେତେ ଶୀଘ୍ର ତଦନ୍ତ କରାଯିବ, ସେମାନଙ୍କୁ ଯେତେ ଶୀଘ୍ର ତଦନ୍ତରେ ସାମିଲ କରାଯିବ ଏବଂ ସେମାନଙ୍କ ମୁହଁରୁ ସନ୍ସାଇନ୍ ପବ୍ଲିକ୍ ସ୍କୁଲରେ ଚାଲିଥିବା ଅନୈତିକ କାରବାରର ସତ ଯେବେ ବାହାର କରାଯିବ, ପ୍ରକୃତରେ ମମିତା ନ୍ୟାୟ ପାଇବ ବୋଲି ଆମେ କହିପାରିବା। ସ୍ୱପ୍ନା, ନିଶ୍ଚିତ ଭାବେ ସନ୍ତୋଷ, ଆପଣ ଯେଭଳି ସୂଚନା ଦେଉଥିଲେ ମମିତା ମେହର ମର୍ଡର ମାମଲା ଆଜି ଭୋର 4ଟାରେ କରାଗଲା। ପୁରା କ୍ରାଇମ୍ର ସିନ୍ ରିକ୍ରିଏସନ, ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଅନ୍ ଦ ସ୍ପଟ୍ ନିଆଯାଇଥିଲା ଏବଂ ସେଠାରେ ସିଏ କେମିତି ମମିତାଙ୍କୁ ପୋଡ଼ି ପୋତି ଦିଆଯାଇଥିଲା ସେ ନେଇ ଅଧିକ ସୂଚନା ଦେଉଥିଲେ ଘଟଣାସ୍ଥଳରେ ଆମର ପ୍ରତିନିଧି ସନ୍ତୋଷ ଜେନା, ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।